ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର ଲେଟ୍ସ ନୋ ହିଷ୍ଟ୍ରି ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗରେ ୟୁରୋପୀୟ ଅର୍ଥନୀତିକୁ ପୁନଃନିର୍ମାଣ କରିବା ପାଇଁ ଯେଉଁ ପ୍ରକ୍ରିୟାର ଆରମ୍ଭ କରାଯାଇଥିଲା ତାହା କିଭଳି ତତ୍କାଳୀନ ସମୟର ବିଭିନ୍ନ ଭୌଗୋଳିକ ଆବିଷ୍କାର ଫଳରେ ସମୃଦ୍ଧିର ଚରମ ସୀମାରେ ପହଞ୍ଚି ପାରିଥିଲା ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ ଏକ, ମଧ୍ୟଯୁଗରେ ଦକ୍ଷିଣ ପୂର୍ବ ଏସିଆର ବିଷୁବ ମଣ୍ଡଳୀୟ ଅଞ୍ଚଳରେ କେଉଁ କେଉଁ ମସଲା ଜାତୀୟ ପଦାର୍ଥ ବହୁଳ ପରିମାଣରେ ଉତ୍ପାଦିତ ହେଉଥିଲା? ଉତ୍ତର, ଗୋଲମରିଚ, ଡାଲଚିନି, ଅଦା, ଲବଙ୍ଗ ଏବଂ ଜାଇଫଳ ପ୍ରଭୃତି। ପ୍ରଶ୍ନ ଦୁଇ, କେଉଁ କାରଣ ଯୋଗୁଁ ୟୁରୋପୀୟ ଧନୀ ବ୍ୟକ୍ତିମାନେ ବିଷୁବ ମଣ୍ଡଳୀୟ ଜଳବାୟୁରେ ଉତ୍ପାଦିତ ହେଉଥିବା ମସଲା ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ? ଉତ୍ତର, ବିଷୁବ ମଣ୍ଡଳୀୟ ଜଳବାୟୁରେ ଉତ୍ପାଦିତ ମସଲା ଦ୍ରବ୍ୟ ଗୁଡ଼ିକ ବିନା ରେଫ୍ରିଜରେଟରରେ ସଂରକ୍ଷିତ ହୋଇପାରୁଥିବା କାରଣରୁ। ପ୍ରଶ୍ନ ତିନି, କେଉଁ କାରଣ ଯୋଗୁଁ ୟୁରୋପୀୟ ବଜାରରେ ଦକ୍ଷିଣ ଏସିଆର ବିଷୁବ ମଣ୍ଡଳୀୟ ମସଲା ଦ୍ରବ୍ୟ ଅଧିକ ପରିମାଣରେ ବିକ୍ରୟ ହୋଇଥିଲା? ଉତ୍ତର, ନିତିଦିନିଆ ଖାଦ୍ୟକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ। ପ୍ରଶ୍ନ ଚାରି, ବିଳମ୍ବିତ ମଧ୍ୟଯୁଗରେ ୟୁରୋପୀୟମାନଙ୍କୁ ସ୍ଥଳପଥରେ କେଉଁମାନେ ଏସିଆର ମସଲା, ମୂଲ୍ୟବାନ ବସ୍ତ୍ର ଏବଂ ମଣିମୁକ୍ତା ଆଦି ଉପଲବ୍ଧ କରାଇ ପାରୁଥିଲେ? ଉତ୍ତର, ମୁସଲମାନ, ଭେନିସିୟ ଏବଂ ଜିଓନିୟ ବାଣିଜ୍ୟିକ ମଧ୍ୟସ୍ଥି ବା ଦଲାଲମାନେ। ପ୍ରଶ୍ନ ପାଞ୍ଚ, ବିଳମ୍ବିତ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ୟୁରୋପୀୟ ବଜାରରେ ଏସୀୟ ମସଲାର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଥିଲା? ଉତ୍ତର, ୟୁରୋପୀୟ ବଜାରରେ ମୁନାଫକର ବେପାରୀମାନଙ୍କ ଆବଦ୍ଧ ପ୍ରବେଶ ଯୋଗୁଁ। ପ୍ରଶ୍ନ ଛଅ, ଦକ୍ଷିଣ ଏସିଆରୁ ୟୁରୋପକୁ ପ୍ରତ୍ୟକ୍ଷ ରୂପେ ଆସୁଥିବା ମସଲା ଦ୍ରବ୍ୟଗୁଡ଼ିକ କାହିଁକି ମଧ୍ୟଯୁଗରେ ମୁଖ୍ୟତଃ ଜଳପଥ ଦେଇ ଅଣାଯାଉଥିଲା? ଉତ୍ତର, ସ୍ୱଳ୍ପ ଖର୍ଚ୍ଚରେ ଜଳପଥରେ ଦ୍ରବ୍ୟ ପରିବହନ କରାଯାଇପାରୁଥିବା କାରଣରୁ। ପ୍ରଶ୍ନ ସାତ, କେଉଁ କାରଣ ଯୋଗୁଁ ବିଳମ୍ବିତ ମଧ୍ୟଯୁଗ ଏସିଆ ଓ ୟୁରୋପ ମଧ୍ୟରେ ଥିବା ବାଣିଜ୍ୟିକ ସ୍ଥଳପଥ ଅସୁରକ୍ଷିତ ଥିଲା? ଉତ୍ତର, ମଧ୍ୟ ଏସିଆର ବିଶୃଙ୍ଖଳିତ ପରିସ୍ଥିତି ଯୋଗୁଁ। ପ୍ରଶ୍ନ ଆଠ, କେଉଁ କାରଣ ଯୋଗୁଁ ଖ୍ରୀଷ୍ଟ ଧର୍ମର ଧର୍ମଗୁରୁମାନେ ୟୁରୋପୀୟ ଶାସକମାନଙ୍କୁ ବିଳମ୍ବିତ ମଧ୍ୟଯୁଗରେ ପ୍ରଭାବିତ କରିଥିଲେ? ଉତ୍ତର, ୟୁରୋପରେ ଖ୍ରୀଷ୍ଟ ଧର୍ମକୁ ଲୋକପ୍ରିୟ କରାଇବା ପାଇଁ। ପ୍ରଶ୍ନ ନଅ, କେଉଁ କାରଣ ଯୋଗୁଁ ମଧ୍ୟଯୁଗରେ ୟୁରୋପରେ ଖ୍ରୀଷ୍ଟିଆନ ଧର୍ମଗୁରୁମାନେ ୟୁରୋପୀୟମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରାଇବାକୁ ନୈତିକ କର୍ତ୍ତବ୍ୟ ମନେ କରୁଥିଲେ? ଉତ୍ତର, ପୂର୍ବାଞ୍ଚଳ ଦେଶଗୁଡ଼ିକରେ ବାସ କରୁଥିବା ବା ଇସଲାମୀୟ ଧର୍ମର ଅଧିବାସୀମାନେ ବାସ୍ତବରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବୋଲି ବିଶ୍ୱାସ କରୁଥିବା କାରଣରୁ। ପ୍ରଶ୍ନ ଦଶ, କେଉଁ କାରଣ ଯୋଗୁଁ ମଧ୍ୟଯୁଗରେ ୟୁରୋପୀୟ ଧର୍ମଯାଜକମାନେ ମୁଖ୍ୟତଃ ପୂର୍ବ ଏସିଆ ଏବଂ ଅନ୍ୟାନ୍ୟ ଅନଗ୍ରସର ନୂତନ ଭୂଭାଗକୁ ଯାତ୍ରା କରୁଥିଲେ? ଉତ୍ତର, ଉକ୍ତ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇବା ପାଇଁ। ପ୍ରଶ୍ନ ଏଗାର, ମାର୍କୋ ପୋଲୋଙ୍କ ସମୟ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଥିଲା? ଉତ୍ତର, 1254ରୁ 1324 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ ବାର, ମାର୍କୋ ପୋଲୋ କେଉଁଠାରେ ଓ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଭେନିସ୍ଠାରେ 1254 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ତେର, ମାର୍କୋ ପୋଲୋଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ନିକୋଲି ପୋଲୋ। ପ୍ରଶ୍ନ ଚଉଦ, ମାର୍କୋ ପୋଲୋଙ୍କ ପିତା କେଉଁ କେଉଁ ରାଷ୍ଟ୍ର ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ମଧ୍ୟ ପ୍ରାଚ୍ୟ ଓ ଚୀନ ରାଷ୍ଟ୍ର ସହ। ପ୍ରଶ୍ନ ପନ୍ଦର, ମାର୍କୋ ପୋଲୋ କେଉଁ ଖ୍ରୀଷ୍ଟାବ୍ଦରେ ସ୍ଥଳପଥରେ ବାଣିଜ୍ୟିକ ଯାତ୍ରା ଆରମ୍ଭ କରିଥିଲେ? ଉତ୍ତର, 1271 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ଷୋହଳ, ମାର୍କୋ ପୋଲୋ ସ୍ଥଳପଥରେ ବାଣିଜ୍ୟ କାରବାର ପାଇଁ କେଉଁ କେଉଁ ଦେଶକୁ ଯାତ୍ରା କରିଥିଲେ? ଉତ୍ତର, ପାଲେଷ୍ଟାଇନ, ଆର୍ମେନିଆ, ମେସୋପୋଟାମିଆ, ପାରସ୍ୟ,
ପାମିର, କାଶଗଡ଼, ଖୋଟା ଓ ଚୀନ ପାର ଇତ୍ୟାଦିକୁ। ପ୍ରଶ୍ନ ସତର, ମାର୍କୋପୋଲଙ୍କର ସ୍ଥଳପଥ ବାଣିଜ୍ୟିକ ଯାତ୍ରା କେଉଁ ଖ୍ରୀଷ୍ଟାବ୍ଦରେ ଓ କେଉଁଠାରେ ସମାପ୍ତ ହୋଇଥିଲା? ଉତ୍ତର, 1275 ଖ୍ରୀଷ୍ଟାବ୍ଦରେ ଚୀନର ରାଜଧାନୀ ପେକିଂଠାରେ। ପ୍ରଶ୍ନ ଅଠର, ଚୀନର କେଉଁ ଶାସକଙ୍କ ଦ୍ୱାରା ମାର୍କୋପୋଲୋ ସମ୍ମାନିତ ହୋଇଥିଲେ? ଉତ୍ତର, ଚୀନର ସମ୍ରାଟ କୁବଲାଇ ଖାନ। ପ୍ରଶ୍ନ ଉଣେଇଶ, ମାର୍କୋପୋଲୋ ପେକିଂରେ ବାଣିଜ୍ୟ କାରବାର ପାଇଁ କେତେ ବର୍ଷ ଅବସ୍ଥାନ କରିଥିଲେ? ଉତ୍ତର, 17 ବର୍ଷ। ପ୍ରଶ୍ନ କୋଡ଼ିଏ, ମାର୍କୋପୋଲୋ ଚୀନରେ ଥିବାବେଳେ ତାଙ୍କର ବ୍ୟକ୍ତିଗତ କୃତିତ୍ୱ ପାଇଁ କିଭଳି ସମ୍ମାନିତ ହୋଇଥିଲେ? ଉତ୍ତର, ତତ୍କାଳୀନ ଚୀନ ସମ୍ରାଟ କୁବଲାଇ ଖାନ ଦ୍ୱାରା 3 ବର୍ଷ ପାଇଁ ୟାଙ୍ଗଚାନ୍ ନଗରୀର ରାଜ୍ୟପାଳ ରୂପେ କାର୍ଯ୍ୟଭାର ଗ୍ରହଣ କରି ସମ୍ମାନିତ ହୋଇଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖା ହେବ ଆର ଅଧ୍ୟାୟରେ। ନମସ୍କାର।